ଜଣେ କୃଷକ କେବଳ ଜଣେ କୃଷକ ନୁହନ୍ତି, ସେ ହେଉଛନ୍ତି ମାନବ ସଭ୍ୟତାର ପ୍ରତିଷ୍ଠାତା। ସେମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତଥାପି ସେ ହାର ନ ମାନି ନିଜର କୃଷି ପ୍ରତି ଥିବା ଭଲ ପାଇବାକୁ ଆପଣାଇ ନେଇଥାନ୍ତି। ଶୀତ ଦିନର ଥଣ୍ଡା ଏବଂ ଗ୍ରୀଷ୍ମର ଉତ୍ତାପ ସହି କାମ କରି ସାରା ବିଶ୍ୱକୁ ଖାଦ୍ୟ ଯୋଗାଇଥାନ୍ତି। କୃଷି ହେଉଛି ଆମ ଦେଶର ଅର୍ଥନୀତିର ମେରୁଦଣ୍ଡ ଏବଂ କୃଷକମାନେ କୃଷି କାର୍ଯ୍ୟ କରି କାଦୁଅରୁ ଟଙ୍କା ଉତ୍ପାଦନ କରିଥାନ୍ତି କହିଲେ ଭୁଲ ହେବ ନାହିଁ। ଆମେ ତାଙ୍କୁ ବର୍ଷର 365 ଦିନ ଧନ୍ୟବାଦ ଦେବା ଉଚିତ, କାରଣ ଆମେ କେବଳ ଦିନକୁ 3 ଥର ତାଙ୍କରି ପାଇଁ ଖାଦ୍ୟ ପାଇଥାଉ। ତେଣୁ ସେମାନଙ୍କୁ ଓ ତାଙ୍କର କଠିନ ପରିଶ୍ରମକୁ ଧନ୍ୟବାଦ ଓ ପ୍ରଶଂସା କରିବା ପାଇଁ ଏକ ବିଶେଷ ଦିନ ପାଳନ କରାଯିବା ଉଚିତ। ତେବେ ଭାରତରେ ପ୍ରତିବର୍ଷ 23 ଡିସେମ୍ବରକୁ ଜାତୀୟ କୃଷକ ଦିବସ ବା କିଷାନ ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ ଆମ ଦେଶର ଜମିରେ କୃଷକଙ୍କ ଅବଦାନକୁ ସମ୍ମାନ ଜଣାଇ ସେମାନଙ୍କୁ ପ୍ରୋତ୍ସାହିତ କରାଯାଏ। ଏହି ଦିନ ଏକ ପ୍ରତିଶ୍ରୁତିବଦ୍ଧ ବ୍ୟକ୍ତି ଚୌଧୁରୀ ଚରଣ ସିଂଙ୍କ ଜନ୍ମବାର୍ଷିକ ସ୍ମୃତିରେ କୃଷକମାନଙ୍କ କଲ୍ୟାଣ ପାଇଁ ଭାରତରେ ପାଳନ କରାଯାଏ। ସେ ମଧ୍ୟ ଜଣେ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତର କୃଷକଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ଅନେକ ନୀତି ପ୍ରଣୟନ କରିଥିଲେ, ସଂଗ୍ରାମ କରି କୃଷକଙ୍କ ଅଧିକାର ପାଇଁ ଛିଡ଼ା ହୋଇଥିଲେ ଏବଂ କ୍ଷୁଦ୍ର କୃଷକଙ୍କ ସମସ୍ୟାକୁ ସାମ୍ନାକୁ ଆଣିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ଆଜି ହେଉଛି ବିଶ୍ୱ କୃଷକ ଦିବସ। ଆଜିର ମୁଖ୍ୟ ବିଷୟବସ୍ତୁ ରହିଛି ନିରନ୍ତର ଖାଦ୍ୟ ସୁରକ୍ଷା ଏବଂ ସ୍ଥିରତା ପାଇଁ ସ୍ମାର୍ଟ ସମାଧାନ ବିତରଣ। ମନୁଷ୍ୟର ଜୀବନ ଧାରଣ ପାଇଁ ଖାଦ୍ୟ ଏକାନ୍ତ ଆବଶ୍ୟକ, କିନ୍ତୁ ସେହି ଖାଦ୍ୟର ସୁରକ୍ଷା ଓ ବିକାଶ କିପରି ହେବ ସେଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଆଜିର ଆଧୁନିକ ଯୁଗରେ କେହି କୃଷି କାର୍ଯ୍ୟରେ ମନ ଦେଉନାହାନ୍ତି, ଯାହାଫଳରେ କୃଷି ଉତ୍ପାଦନ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନର ଯୁବପିଢ଼ିମାନଙ୍କୁ କୃଷି ଓ କୃଷକର ମହତ୍ତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି କରିବା, କାରଣ କୃଷକ ନ ରହିଲେ କୃଷି ରହିବନି। ସେଥିପାଇଁ ସରକାର କୃଷି ଓ କୃଷକର ସଶକ୍ତିକରଣ ପାଇଁ ବହୁ ପ୍ରଚେଷ୍ଟା ଏବଂ ପ୍ରୋତ୍ସାହନ ଯୋଗାଉଛନ୍ତି। ବିଭିନ୍ନ ଯୋଜନା ମାଧ୍ୟମରେ କୃଷକମାନଙ୍କୁ କୃଷି ପ୍ରତି ଉତ୍ସାହିତ କରୁଛନ୍ତି। କୃଷିର ଉନ୍ନତି ପାଇଁ କୃଷି ବିଶ୍ୱବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ସହ ଦେଶର କୃଷକମାନଙ୍କୁ କୃଷି କାର୍ଯ୍ୟରେ ଉତ୍ସାହିତ କରିବା ନିହାତି ଆବଶ୍ୟକ। ତେଣୁ ଆଧୁନିକ ପ୍ରଣାଳୀରେ କିପରି ଉନ୍ନତମାନର କୃଷି କରାଯାଇପାରିବ, ଅଧିକ ଉତ୍ପାଦନ କରାଯାଇପାରିବ ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହ କୃଷିକୁ ବ୍ୟବସାୟିକ ଦିଗରେ ଲଗାଇ କିପରି ଜଣେ ବ୍ୟକ୍ତି ସ୍ୱଚ୍ଛଳ ଜୀବନଯାପନ କରିପାରିବ ସେ ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବା ଉଚିତ। ତେଣୁ କୃଷକମାନଙ୍କ ପରିସ୍ଥିତିରେ ସୁଧାର ଅଣାଯାଇପାରିଲେ ଦେଶର କୃଷି କ୍ଷେତ୍ରରେ ନିଶ୍ଚିତ ଉନ୍ନତି ହୋଇପାରିବ, ଏଥିରେ ସନ୍ଦେହ ନାହିଁ।